କ'ଣ ଆପଣଙ୍କୁ ଜଣା ଡଲଫିନ୍ ମାଛ ଭାରତର ଜାତୀୟ ମାଛ ଅଟେ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି କି ମାଛମାନଙ୍କ ଗୋଷ୍ଠୀରେ ଗୋଟିଏ ମାଛ ମଝିରେ ରହିଥାଏ ସେହି ମାଛଟି ଦିଶା ନିର୍ଣ୍ଣୟ କରିବାର କାମ କରିଥାଏ ମାନେ କ'ଣ ଆପଣଙ୍କୁ ଜଣା ମାଛମାନେ କେବେ ଆଖି ବନ୍ଦ କରନ୍ତି ନାହିଁ ମାନେ ଆପଣ ଜାଣିଛନ୍ତି କି ହର୍ସ ଫିସ୍ ସବୁଠାରୁ ଧୀରେ ପହଁରିବା ବାଲା ମାଛ ଅଟେ ସାଙ୍ଗମାନେ ଆପଣ ଜାଣିଛନ୍ତି କି ସେଲଫିସ୍ ନାମକ ଏକ ମାଛ ସବୁଠାରୁ ତୀବ୍ର ବେଗରେ ପହଁରିପାରେ 100 କିଲୋମିଟର ପ୍ରତି ଘଣ୍ଟା ସେ ପହଁରିପାରେ ସାଙ୍ଗମାନେ ସମୁଦ୍ର ବୁଲା ଆଜି ଏତିକି ସରିଲା ଆପଣଙ୍କୁ ଫ୍ୟାକ୍ଟ ଗୁଡ଼ିକ କିପରି ଲାଗିଲା କମେଣ୍ଟ କରି